रोत कोडामल बोल सिंह ने अघटन बहुमाछी हमला ने अंगनबाड़ी केंद्र ने आठ छोट छुआ सीरियस अंगनबाड़ी कर्मी आर हेल्पर को ले छाले बहुमाछी सबे सोनपुर मेडिकल ने भर्ती। आबर छोनो बरगढ़ जिला ने मूल हवा डालो धान घिना चासी मिलत कर संगे मीटिंग उतारो सूचना देले कलेक्टर। टोकन समय 15 दिन के नेकरी चासी को रिस्मि 30 दिन के बढ़ावा लगी दादी। म्युनिसिपालिटी वाइस चेयरमैन भोट ने भिल बीजेडी रा दबदबा बहुत जगह ने जितला शासक दल रेढ़ाखोल एनएससी ने बीजेडी के मात देला बीजेपी खड़ियाल ने भिल कांग्रेस नु हारला बीजेडी। 14 दफा दाबी ने गर्जिले स्वस्थ अंगनवाड़ी कर्मी आर सहायिका पश्चिम ओडिशार भिन्न भिन्न जगह ने कलेक्टर ऑफिस घेले आंदोलनकारी रैली विक्षोभ करी देले दाबी पत्र। पीबार पैन रो गुलगुला समलपुर पीएसटी ऑफिस घेले 13 नंबर वार्ड दुआनपाली लोग सियाड़े गरिया बाल्टी थुई बहुत कंटामाल ने 41 नंबर एने छेकले 100 महिला। पश्चिम ओडिशा रे ताती बढ़वार संगे मुश्किल होचे जीवन जीपका खेते काम करी नाई पारबार चासी दिनर 10 बाजले के घरु नाई बाहर बार लुके छिना छिना रास्ता घाट। जुहार फिदिन के स्वागत करुछ मितिश्री इहा दे नजर पकामा पूरा खबर उपरे। पिलांकु लछाले बहुमाछी अंगनबाड़ी सेंटर ने बहुमाछी हमला ही छे इति अंगनबाड़ी सेंटर ने थवा रात पिला आहत हिछ। आज सकाल 9 बजे बौद्ध जिला कोंटामाल ब्लॉक दपला पंचायत बोल सिंहा ने ई घटना घटी छे। ई घटना ने केंद्र रो अंगनबाड़ी कर्मी आर सहायिका भिल सीरियस हितवार जना पड़ी छे। सब आहत को सोनपुर सरकारी मेडिकल ने भर्ती कराई छे। मिलिथिबार सूचना कहुचे अंगनबाड़ी सेंटर भितरे थिबार गुटे गछे बसा करथिबार मोहमाछी केनसी कारणनु बाहरी करी एंता हमला करिछ। तेबे धुआं कि केही पत्थर मारी दिथवानु मोहमाछी एंता लेछैथिबार नेकरी गां लुके कहिछ। अंगनबाड़ी के पढ़वा लागि जाइथिले बोले तार पर 8:30 रो 9टा भितरे छुआ माने खेला होले मोहमाछी मारि जों छुआ माने 10-15 जों रो अधिका हेबे ସେଥିରୁ ମ୍ୟାଡ଼ାମଟେ ଆର୍ ଅଙ୍ଗନ ସେ ରନ୍ଧନିଆ ଗୋଟେ ବି ପୀଡ଼ିତ ଅଛି। ଛୁଆମାନେ ଅସୁସ୍ଥତା ଅଛନ୍ ତାର ଭଲ ନାଇଁ ହେବାର ତାହେଲେ ଚେୟାରମ୍ୟାନ୍ ଲେଖେନ୍ ଭାଇସ୍ ଚେୟାରମ୍ୟାନ୍ ଭୋଟ ନେ ଭିଲ ବିଜେଡ଼ିର ଦବଦବା। ଆଜି ମ୍ୟୁନିସିପାଲିଟି ଆର୍ ଏନ୍ଏସ୍ସିର ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ଲାଗି ହେଇଥିବାର ଭୋଟ ନେ ବହୁତଟି ଜାଗାରେ ବିଜେଡ଼ିର ପ୍ରାର୍ଥୀ ଜିତିଛନ୍। ସିଆଡ଼େ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସ୍ସି ନେ ବିଜେଡ଼ି କେ ଚକମା ଦେଇକରି ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ହାସଲ କରିଛେ ବିଜେପି। ଆଘନୁ ଇନ ଚେୟାରମ୍ୟାନ୍ ପୋଷ୍ଟ ନେ ବିଜେପି ଜିତି ସାରିଛେ। ରେଢ଼ାଖୋଲ ଏନ୍ଏସ୍ସିର 13 ୱାର୍ଡ଼ନୁ ବିଜେଡ଼ି ଆର୍ ବିଜେପିର 6 ଜଣ ଲେଖେନ୍ କାଉନ୍ସିଲର୍ ଥିଲା ବେଲ୍କେ କଂଗ୍ରେସର 6 କାଉନ୍ସିଲର୍ ଅଛନ୍। ଆଜ ଭାଇସ୍ ଚେୟାରମ୍ୟାନ୍ ଲାଗି ହେଇଥିବାର ଭୋଟ୍ ନେ ବିଜେପିର ଅନୁସୂୟା ପ୍ରଧାନ ଆର୍ ବିଜେଡ଼ିର ତପସ୍ୱିନୀ ମହାକୁର ପ୍ରାର୍ଥୀ ହେଇଥିଲେ। ହେଲେ ଅନୁସୂୟା ପ୍ରଧାନ 7 ଭୋଟ୍ ପାଇକରି ଜିତିଛନ୍। ସବୁ ୱାର୍ଡ଼ମାନଙ୍କୁ କାମ କରିବୁ, ୱାର୍ଡ଼ମାନଙ୍କ ଦାୟିତ୍ୱ ନେବୁ, ଆଉ ସବୁ ପାଣି ରାସ୍ତା ଘାଟ ରେସନ୍ କାର୍ଡ଼ ଆଉ ଭତ୍ତା ସବୁ ଆମ ହାତରେ ଯେତିକି ହେବ ଆମେ କରିପାରିବୁ। ନାରୀ ଲାଗି ସବୁକୁ ଘର ଘରକେ ଯିବି, ଆଉ ଯେଉଁଟା ସୁବିଧା ଅସୁବିଧା ସବୁ ବୁଝିବି, ରାସନ୍ କାର୍ଡ଼ ଭତ୍ତା ଆଉ କିଏ ଚାଉଳ ନାଇଁ ପାଇଲା ସମସ୍ତଙ୍କର ଦୁଃଖରେ ସୁଖ ଭାଗ ନେବି। ଆମର 6 ଥିଲା, ବିଜେପିର 6 ଥିଲା, କଂଗ୍ରେସର ଗୋଟେ ଥିଲା, ବିଜେପି କଂଗ୍ରେସ ମିଶିକି ଭୋଟ ଚେୟାରମ୍ୟାନ୍ କଲେ ଆଉ କ'ଣ। ତ ଦୁଇ ବିରୋଧୀ ଦଳ ଯେଉଁ ମାନେ ଯେ ପରସ୍ପର ବିରୋଧୀ ସେମାନେ ମିଶିକି ଭୋଟ ଯଦି କଲେ ଆକୁ ଜନସାଧାରଣ ରେଢ଼ାକୁ ଜନସାଧାରଣ ତାର ଜବାବ ଦେବେ ନା। ଆମେ ଆମର ଇଣ୍ଟାକ୍ଟ ପାଇଁ ଆସିଥିଲୁ, ଆମେ ଆମର ମେଣ୍ଟେନ୍ କରିବା ପାଇଁ ଆସିଥିଲୁ। କାଲି ଯଦି କଂଗ୍ରେସ ଭୋଟ ନ ଦେଇଥାନ୍ତା ତାହେଲେ ଗୁଳା ପଡ଼ିଥାନ୍ତା, ସେଥିରେ ଆମର ବି ଚାନ୍ସ ଥିଲା। କିନ୍ତୁ ଏଇନା କଂଗ୍ରେସ ବିଜେପି ମିଶିକି ଦେଲେ ଏଠି ଘୋଡ଼ା ବେପାର ହେଇଛି, ଏଇଟା ଆପଣ ଜାଣିଲେ। ସେଠି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସ୍ସି ନେ କଂଗ୍ରେସ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଜିତିଛନ୍ କଂଗ୍ରେସ ପ୍ରାର୍ଥୀ ଶକୁନ୍ତଳା ରାଉ। ଆଜି ହେଇଥିବାର ଭୋଟ୍ଟି 7 ନମ୍ବର ୱାର୍ଡ଼ର କାଉନ୍ସିଲର ଶକୁନ୍ତଳା, ବିଜେଡ଼ିର ପ୍ରାର୍ଥୀ 1 ନମ୍ବର କାଉନ୍ସିଲର ସୁଜିସ୍ମିତା ମହାରାଣାଙ୍କୁ ହରାଇ ଦେଇଛନ୍। 13 ୱାର୍ଡ଼ର ଖଡ଼ିଆଲ ଏନ୍ଏସ୍ସି ନେ କଂଗ୍ରେସର 6 ଜଣ, ବିଜେଡ଼ିର 5 ଜଣ ଆର୍ ବିଜେପିର 2 ଜଣ କାଉନ୍ସିଲର ଅଛନ୍। ହେଲେ ଆଜି ଭୋଟ୍ ବେଲ୍କେ ବିଜେପିର 2 କାଉନ୍ସିଲର ଆବସେଣ୍ଟ ରହିଥିଲେ, ସେଥିଲାଗି କଂଗ୍ରେସର ଶକୁନ୍ତଳା ଜିତିଥିଲେ। ଆଘନୁ ଖଡ଼ିଆଲ ଏନ୍ଏସ୍ସିର ଚେୟାରମ୍ୟାନ୍ ହିସାବରେ ଜିତିଥିଲେ କଂଗ୍ରେସର ଉଜ୍ଜଲ ଗୁପ୍ତା। ସେଆଡ଼େ କଣ୍ଟାବାଞ୍ଜିନେ କଂଗ୍ରେସ ଚେୟାରମ୍ୟାନ୍ ଥିଲା ବେଲ୍କେ ଦଲ
ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ଭିଲ୍ ଜିତିଛେ। ଦେବଗଡ଼େ ବିଜେପିର ଖାତାକେ ଯାଇଛି ଉପାଧ୍ୟକ୍ଷ ପଦବୀ। ହେନ୍ତା ଟିଟିଲାଗଡ଼ ବିଜେପିର ଚେୟାରମ୍ୟାନ୍ ଥିଲା ବେଲ୍କେ ବିଜେଡି ଜିତିଛେ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ। ଅଙ୍ଗନବାଡ଼ି ସଂଘ ତରଫୁ 14 ଦଫା ଦାବି ନେଇକରି ବିକ୍ଷୋଭ ଶୋଭାଯାତ୍ରା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ଦେବଗଡ଼ ଜିଲ୍ଲା ଶାଖା ତରଫୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ଏଥି ଶହ ଶହ ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକାମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଅଙ୍ଗନବାଡ଼ି ସଂଘ ତରଫୁ ଜୋରଦାର ଆନ୍ଦୋଳନ କରାହୋଇଛେ। ଶତାଧିକ ଅଙ୍ଗନବାଡ଼ି କର୍ମୀ କଲେକ୍ଟରଙ୍କର ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାର ସଙ୍ଗେ ଧାରଣା ଦେଇଥିଲେ। ସନ୍ଧ୍ୟା ଦେବଗଡ଼ ଗୋପାଳଜୀ ମନ୍ଦିରରୁ ଗୋଟିଏ ରାଲି ବାହାରି କଲେକ୍ଟରଙ୍କର ଅଫିସ୍ ପହଞ୍ଚିଥିଲେ ଆନ୍ଦୋଳନକାରୀ ଅଙ୍ଗନବାଡ଼ି କର୍ମୀ। ସେଠାରେ ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲେ। ଆରଡ଼େ କଳାହାଣ୍ଡି ଜିଲ୍ଲା କଲେକ୍ଟରଙ୍କୁ ଭିଲ୍ ଦାବିପତ୍ର ଦେଇଛନ୍ ଅଙ୍ଗନବାଡ଼ି କର୍ମୀ। ସ୍ଥାନୀୟ ବାଲାଜୀ ମନ୍ଦିର ପାଶ୍ୱ ହଜାର ହଜାର ସଂଖ୍ୟାରେ ଗୋଟିଏ ବଡ଼ଭାରି ରାଲି ବାହାରି କଲେକ୍ଟର ଅଫିସ୍ ଆଗରେ ବିକ୍ଷୋଭ କରିଥିଲେ। ତେବେ ଦାବି ପୂରା ନାଇଁ ହେଲେ ଆଗକେ ଆହୁରି ଜୋରଦାର ଆନ୍ଦୋଳନ ହେବା ବୋଲିକରି ଧମକ ଦେଇଛନ୍ ଆନ୍ଦୋଳନକାରୀ। ଇଆଡ଼େ ସୁବର୍ଣ୍ଣପୁର ଜିଲ୍ଲାରେ ଭିଲ୍ ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକାଙ୍କର ଆନ୍ଦୋଳନ ଦେଖିବାରକେ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫୁ 14 ଦଫା ଦାବି ନେଇକରି କଲେକ୍ଟରଙ୍କର ଅଫିସ୍ ଘେରିଥିଲେ। ଏତାର ଉତାରୁ ରାଜ୍ୟପାଳ ଆର୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର କଲେକ୍ଟରଙ୍କୁ ଦେଇଥିଲେ। ପାଇଁ ଟିକାକ ଲାଗି ପିଏସ୍ଡି ଅଫିସ୍ ଘେରିଲେ ଲୋକେ। ସମ୍ବଲପୁର ମହାନଗର ନିଗମର 13 ନମ୍ବର ୱାର୍ଡ ଦୁଆନପାଲିନେ ପିଇବାର ପାଏନ୍ ପହଞ୍ଚୁ ନାଇଥିବାରୁ କେତେ ମହିଳା ଲୋକ ଗୁଟେନେ ହେଇକରି ସମ୍ବଲପୁର ପିଏସ୍ଡି ଅଫିସ୍ର ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ୍ ଘେରାଉ କରିଥିଲେ। ଲୋକମାନଙ୍କର କହିବାର କଥା ହେଲା ସେମାନେ ଗଲା 2 ମାସ ହେଲା ପିଇବାର ପାଏନ୍ ଲାଗି ବଡ଼ା ହଇରାଣ ହେଉଛନ୍। ଜନସ୍ୱାସ୍ଥ୍ୟ ବିଭାଗ ତରଫୁ ଯୋଗାଇ ଦିଆଯାଉଥିବାର ପିଇବାର ପାଏନ୍ ବହୁତ କମ୍ ସମୟ ଲାଗି ଆର୍ ବହୁତ କମ୍ ପରିମାଣକେ ଆସୁଛେ, ଯାହାଲାଗି ଲୋକେ ପିଇବାର ପାଏନ୍ ଲାଗି ବଡ଼ା ଗୁଲଗୁଲା ହେଉଛନ୍। ଇନେକରି ଅଭିଯୋଗ କଲେ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। କିଛି ମାସ ତଳେ ନୂଆ ପାଏନ୍ ପାଇପ୍ ଲାଗ୍ଲା ଉତାରୁ ବନେ ହଇରାଣ ହେବାର୍କେ ପଡ଼ୁଛେ ଏଠାନ ଲୋକକୁ। ଜଲ୍ଦି ପାଏନ୍ ସମସ୍ୟା ଦୂର କରବାର ଦାବିନେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ୍ ଘେରାଉ କରି ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍। ସିଆଡ଼େ ଇ ବାବଦେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଛନ୍। ଆଉ ପାଣିର ସମସ୍ୟା ଗୋଟେ ଏତେ ବଡ଼ ସମସ୍ୟା ଯେ କହିଲେ ନାଇଁ ସରେ। ଆଉ ଏଇ ଖରାଦିନେ ଆମେ ଆଗରୁ ପ୍ଲାଷ୍ଟିକ ପାଇପ୍ରେ ଭଲ ପାଣି ପାଉଥିଲୁ, ଆଉ ବର୍ତ୍ତମାନ କ୍ୟାଷ୍ଟ୍ରୋଲ ପାଇପ୍ ଲଗାଲା ଦିନୁ ଆମର ବହୁତ ଅସୁବିଧା ହେଉଛି। ଆଉ ଆମେ ଦେଖନୁ 4 ଦିନ 5 ଦିନ ଏବେ ମାସେ 1.5 ମାସ ହେଲାନ ଆମେ ପାଣି ନାଇଁ ପାଇବାର, ସେଥିଲାଗି ଆମେ ପ୍ରଶାସନକେ ଜଣାବାର୍ ଲାଗି ଆସିଛୁ। ଆଉ ସାର୍ ଆମେ ଗାଁ ଭିଜିଟ୍ କରବାର୍ ଲାଗି କହିଛନ୍। ବର୍ତ୍ତମାନ 1.5 ମାସ ହେଲାଣି ପାଇପ୍ ଚେଞ୍ଜ କରିଛନ୍ତି, କାଷ୍ଟନ୍ ପାଇପ୍ ଦେଇଛନ୍ତି, ସେଥିରେ ବିଲକୁଲ ପାଣି ଯାଉନାହିଁ। ଏଇଟା 4 ଇଞ୍ଚ ପାଣି ଯାଉଛି, ଆଗରୁ 6 ଇଞ୍ଚ ପାଣି ଥିଲା ପାଇପ୍ ଯାଇଥିଲା, ସେଥିରେ ପାଣି ଭଲ ଆସୁଥିଲା, ସମସ୍ତେ ପାଉଥିଲୁ, କିନ୍ତୁ ଏବେ ପାଣି ଯାଉନି, ବଡ଼ ହଇରାଣ ହେଉଛୁ ଆମେ ସମସ୍ତେ। ଯେ ଯୁଆଡ଼ୁ କିଏ କେନ୍ଦ୍ରାଳ ଆଡ଼ୁ କିଏ ପାଣି ଆଣିକି ଫୁଟେଇକିରି ସେଇଟା ପୁଛୁ, ଆଉ ଦେଖାଗଲାଣି ରୋଗ ବେମାର ହେବାର ସମ୍ଭାବନା ହେଲାଣି। ମୁଁ କଥା ହେବି, ରଖ ରଖ କଥା ହେବି, କଥା ହେବି, ବସନ୍ତ ବସନ୍ତ କଥା ହେବି, ବସନ୍ତ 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 ମୁଁ କଥା ହେଉଛି, ନାଇଁ ବସନ୍ତ ବସନ୍ତ ମୁଁ କଥା ହେବି, ନାଇଁ ରେକର୍ଡିଂ ନାଇଁ ରେକର୍ଡିଂ କରନ୍ତୁନି, କିଛି କିଛି ରେକର୍ଡିଂ କରନ୍ତୁନି, ଆମେ ବା ଅଥରାଇଜ୍ ନୁହଁ ବା ଆଲାଉ ନୁହେଁ କଥା କହିବା ପାଇଁ। ପିଇବାର ପାଏନ୍ ଲାଗି ଛେକ୍ଲେ ଏନ୍ଏଚ୍, ପିଇବାର ପାଏନ୍ ସମସ୍ୟାକେ ନେଇକରି ଏନ୍ଏଚ୍ ଛେକ୍ଲେ ମହିଳା। ବୌଦ୍ଧ ଜିଲ୍ଲା କଟାମାଲ୍ରେ ପିଇବାର ପାଏନ୍ ସମସ୍ୟାକେ ନେଇକରି ରାଜରାସ୍ତାକେ ଉତରିଥିଲେ ମହିଳାମାନେ। ଶହ ଶହ ମହିଳା ଗରିଆ ବାଲ୍ଟି ମାଠିଆ ଧରି ରାସ୍ତାରୋକ କରିଥିଲେ। କଟାମାଲ୍ ବ୍ଲକ୍ ସଦର ମହକୁମାନେ ବଡ଼ା ଦିନୁ ପିଇବାର ପାଏନ୍ ସମସ୍ୟା ଲାଗି ରହିଛେ, ଏନେଇକରି ବାରବାର ଅଭିଯୋଗ ଉତାରୁ ବିଲ୍ ସମସ୍ୟାର ସମାଧାନ ନାଇଁ ହୋଇପାରି। 15 ଦିନ ତଳେ ଲୋକେ ନେଇକରି ଜନିଥିଲା ବେଲ୍କେ କେନ୍ସି ସମାଧାନ ନାଇଁ ହେଇ ରାସ୍ତାରୋକ ଲାଗି ଦୁହି ଫାଲେ କେତେ ଗାଡ଼ି ମଟର ଅଟକି ରହିଥିଲା। ସ୍ଥାନୀୟ ପୁଲିସ ପହଞ୍ଚି ଲୋକଙ୍କ ସାଙ୍ଗେ କଥା ବିଲେଇଛନ୍। ଆମାଲକ ଖବରକେ ଆଇଲା ମେ 6 ତାରିଖନୁ ବରଗଡ଼ ଜିଲ୍ଲାରେ ମୂଲ ହେବା ଡାଲୋ ଧାନ ଠୁଲ ପ୍ରକ୍ରିୟା। ଆଜି କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ବସିଥିବା ମିଟିଂ ଥି ଇ ବାବଦେ ସୂଚନା ଦେଇଛନ୍ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ। ଏଥର କେନ୍ତିକିରି ବିନା ଅସୁବିଧାନେ ଚାଷୀଙ୍କର ସବୁ ଧାନ ଘିନାଯିବା ସେ ନେଇକରି ପ୍ରଶାସନିକ ଅଧିକାରୀ ଚାଷୀ ଆର୍ ମିଲର୍କୁ ନେଇକରି ମିଟିଂ ହୋଇଥିଲା। ପ୍ରଶାସନ ତରଫୁ ଧାନ ଘିନା ବିକା ଲାଗି ପ୍ରସ୍ତୁତି ଶେଷ କ୍ଷେପେ ପହଞ୍ଚି ସାରିଥିବାର କହିଛନ୍ କଲେକ୍ଟର।
बरगढ़ जिला ने थिबार 3टा नियंत्रित बजार कमिटी बरगढ़ अताबिरा और पदमपुर अंडर ने थिबार 73टा मार्केट यार्ड 120टा क्रय केन्द्र संगे मोट 193टा जगह ने धान रो घिना बिका हबा प्राथमिक कृषि सेवा संस्था पेक्स आर महिला स्वयं सहायक गोष्ठी माध्यम ने निजर धान बिकी पारे चाषी हेले टोकन रो समिया के नहीं करी चिंता करिछन चासी टोकन समिया 15 दिन करा जाइथवार बेलके इताके 30 दिन बढ़ावा लगी दाबी करिछन इता राघनु वर्षे मानके लागी रहितवार समस्यार समाधान लगी केनसे पदक्षेप हेउ नाइथवानु चासी आर चासी प्रतिनिधि अभिजोग करिछन लेबर समस्या तापरे परिवहन व्यवस्था आ अनुकूल माने जलवायु तीन व्यवस्था हेला परे गुटी चासी डे मार्केट यार्ड के धान आंसी तो तीनटा व्यवस्था सठिक भाव चाषीर पाखे नैनो चाषीर पाखे से भित्तिमि नैनो मुख्य दाबी रहा आम टोकन जेन सरकार जेन 15 दिन करीजन तार अवधि एक मास करबे एक मास भितर आमको टोकन माने आमर लैब्स ना हबार कथा आउर तार परे गोनी बैग जेनटा आमर बस्ता टार्गेट के लेकर प्रक्रिया चली छे सेतिर लागि आमे प्रथमे आज दाबी करिछु जे बरगढ़ जिल्ला रे आमर उत्पादन रो परिमाण केते आर सेथिरो पंजीकरण केते हिजे से तथ्य के देखिकरी पंजीकृत सबु चासीर एफेक्टिव धान निश्चित भावरे घिनबार व्यवस्था सरकार करून अमर जो अतबीरा आरएमसी एरिया अछि सेथिरे हमें 6th मे रे मंडी खोलिबा बड़गर आरएमसी एरिया रे 12 मे रे मंडी खोलिबा एवं पदमपुर आरएमसी एरिया रे 15 मे रे मंडी खोलिबा सेटा डायरेक्शन एबे हम पखरे किछि आसी नहि एवं केते क्विंटल धान किना हबो सेटा बाबद हम एबे जाय हम डायरेक्शन आसी नहि कि केते दिन टोकन वैलिड रहिबो सेटा मध्ये हम डायरेक्शन आसी नहि चासी मानंकर गोटे डिमांड होउछि कि टोकन रो वैलिडिटी जेमिति 15 दिन ना हो तार बेसी हो मासे पाखा पाखी हो तो सेटा गवर्नमेंट लेवल रो डिसीजन अछि बट तांकर जो रिक्वेस्ट अछि सेटा हम डेफिनेटली गवर्नमेंट को जना अभावे बिक्री शिकार होछन मोहुल बेटुथिबा लोक खरा तराथी जाई जंगलू मोहुल ठुल करी आनुथिले भिल ठिकना दाम मिलू नाई थवार अभिजोग हिचे सुंदरगढ़ जिला राजगांवपुर अंचल नु एंता अभिजोग आनी छन मोहुल बेटू फी दिन उदुदिया खरा थी मोहुल बेटी घर के आनी बेपारी पासे बिकी थैसन इठानर आदिवासी संप्रदाय लुके हेले सरकार कर तरफ ठिकना बजार नाई थवार नु कम दाम थी बेपारी मानकू बिकी दउथवार अभिजोग हिचे जहाँ लगी मोहुल बिकी दुई पैसा भल कमानी करवा रास रखिथवार ई आदिवासी संप्रदाय लुकंक रास्टा आस्थिन रही जाउछे किसी बछर तले राजगांवपुर टीडीसीसी रो गुटे गोदाम थिला जेंटा की आदिवासी को ठनु ठिकना दाम थी मोहुल घिनी नौथला हेले यहादे सेटा काम के नै आसबानु अभावी बिक्री शिकार होतवार कइछन मोहुल बेटू तबे अभिजोग आइले कार्यानुष्ठान नबार लगी कथा दिछन राजगांवपुर वीडियो हमें तो 5 क्विंटल 6 क्विंटल आटा 6 लाख 7 लाख उड़ा मोहल्ले 5 क्विंटल 6 क्विंटल हेबा मोहल रो दाम कहीं से व्यापारी मन के केन समय रे केनता रेट ता दउ छन 30 टका 40 टका ले लेते नी दवर हमें तो बहुत मेहनत करो छु हमर द्वारा से माने लोक हो छन हमें कहीं खरा रे खटु छु बेनिफिशियरी की मासे जहां जमी अछे कि गच अछे से माने ही कलेक्शन कर छन आ जेन मान को से माने बिक्री कर छन से माने एक्साइज डिपार्टमेंट द्वारा परमिशन पाइबे कि लाइसेंस लाइसेंस धारी होते हैं ही से बिक्री करते हाँ पंचायत समिति तरफ सरकार तरफ भी मूल्य निर्धारित होते पश्चिम ओडिशा ने खरार कर्फ्यू जोर गरम लगी छिना छिना रास्ता घाट पारा जेते ऊपर के बढ़ुछे सेते मुश्किल होछे जीवन जीविका सुवर्णपुर जिला बिनका अंचल ने असंभाल खरार लगी लुके छटपट होता बेले चाष काम भी बने प्रभावित होछे चैत मास थी जदि एंता अवस्था के हाल बेहाल हिजबा एंता थी नुआपड़ा जिला खड़ियाल ने भी समान अवस्था भुगुछन सहरवासी पश्चिम ओडिशार टान खरा थी केन्ता प्रभावित होछन लुके से नहीं करी देखमा रिपोर्ट ठाई ठाई खरा थी चासी करू छे काम तान खरा लगी काम करी नै हबानु बढ़े पुरवासी काम सारबार के पड़ु छे एंदाती झांझी पवन संगे खरा थी देह हाथ पुड़ी जाउथबानु 10 बजले की घर के फिरी जाउछन चासी सुवर्णपुर जिला बिनका अंचल ने खाली जे खेते काम करथवार चासी नै से तानो लुके भिल बने हैरान होछन जोर खरा संगे गहत गरम थी छटपट होछन बिनका वासी सारे मुड़ फटा खरा लगी अति जरूरी नहीं हेले घरु नहीं बाहर बार जदि बाहरु छन तो खरा नो बचबार लगी मुड़े टुपी कला चश्मा गामछा पिंधी बाहरु छन जागा जागा ने जूस शरबत लस्सी दुकाने लुकंकर भीड़ होछे एते खरा बढ़ी थिले भिल एनएससी प्रशासन तरफ जलछत्र खुली नहीं थवानु
ବିନକା ଲୋକଙ୍କ ରିଶ୍ମି ବୁଲୁଛେ। ବାହାରେ ଯିବାର ଏବାର କରୁଥିବା ଲୋକେ ପାଇଁ ଟିକାକ ଲାଗି ବନେ ଗୁଲଗୁଲା ହଉଛନ୍। ସେଡ଼େ ଅମୃତଧାରା ଯୋଜନା ଥି ପାଇଁ ବ୍ୟବସ୍ଥା କରାହଉଛେ ବୋଲି କହିଛନ୍ ଏନ୍ଏସ୍ସି ଚେୟାରମ୍ୟାନ। ଯେ ପାଣିରେ ଡୁଲି ଧାନ ଭିତରେ ରହିବି ନାଇଁ ହେବା, ଏକଦମ ପାଣି ତାତି ଯାଉଛି ଜାଣିଲ, ସେଥିରେ ଆମେ ଆଜ୍ଞା ଝାଲ ଏକଦମ ଗ୍ୟାସ ଏକଦମ ଉଠୁଛେ, ଆମେ ସେଥିର୍ଲାଗି ରହିବି ନାଇଁ ପାର୍ବା, ଆଗେ ପଲେଇ ଯାଉଛୁଁ ଆର୍ ଏନ୍ତା ପ୍ରକାର ରହୁଛୁ ଆଜ୍ଞା। ହଁ ପାଣି ପିଇ ପିଇକିରି ଦିନ ଯାଉଛେ, ସବୁ ଇତ୍ୟାଦି ଗୁଡ଼ାକ ଏନ୍ତା ପ୍ରକାର ହେଇଯାଉଛେ ଆମର ଜିଲ୍ଲାରେ। ସବୁବେଳେ ଆସୁଛୁଁ, ବହୁତ ପ୍ରବଳ ଖରା ହେଉଛେ, 40 ଡିଗ୍ରୀରୁ ବି ଅଧିକା ଖରା ହେଉଛେ, ତ ସେଇ ଜିନିଷ୍କେ ଆମେ ସହି ବି ନାଇଁ ହେବାର୍, ଆଉ ପାଣିର ସୁବିଧା ହେଲେ ଆମେ ବହୁତ ଟିକେ ଖୁସି ବି ହେତୁ, ଭଲ ଲାଗ୍ତା ବି, ଆଉ ବିନକାର ବି ଇହାଦେ ବହୁତ ଖରା ବି ହେଇ ବସଲାନ ଆଗ୍କେ ଆଗ୍କେ, ଆଉ ପାଣି ଯୋଗାଡ଼ ଟିକେ ବଢ଼ିଆ ହେତା। ଆମେ 4ଟା ଜାଗାରେ ମୁଁ ତ ସିଲେକ୍ସନ୍ କରିଛି, ପାଣି ଯୋଗାବାର ଲାଗି, ଜଳ ପାଣି ଯୋଗାବାର ଲାଗି, ଆଉ ଯେ ଆମର ବସ୍ତାରେ ଯୋଡ଼େ ଅଛେ ଅମୃତଧାରା, ଆଉ ଯେ ମେଡ଼ିକାଲରେ ଗୋଟେ ଅଛେ, ତାହାକେ ଆମେ ଆଜି ଜେଇଙ୍କୁ ଡାକିକିରି ତାର ମରାମତି କରିବା ଲାଗି ପଦକ୍ଷେପ ନେଇଛୁ। ସେଟା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳରେ ଭିଲ ସମାନ ଅବସ୍ଥା, ପାରା ବଢ଼ବାର ସାଙ୍ଗେ ବଢ଼ୁଛେ ଲୋକଙ୍କର ଦୁର୍ଦ୍ଦଶା। ଖରା ଲାଗି ନଏଦ ବନ୍ଦ ସବୁ ଶୁଖି ବସୁଥିଲା ବେଳେ ଗଛ ପତର ମାନକେ ଭିଲ ଆର ଜୀବନ ନାଇଁନ। ଗହତ ଗରମ ଲାଗି ଦିନର 10 ବଜେନୁ ରାସ୍ତାଘାଟ ପୁରା ଖାଲି ହେଇଯାଉଛେ। କାମ ଥି ଘରୁ ବାହାରିଲେ ଛକ ମାନକେ ବସିଥିବାର ଲସି ଥଣ୍ଡା ସର୍ବତ ଦୋକାନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଳୁଛେ। ହେଲେ ଖଡ଼ିଆଲ ନେ ଜଳଛତ୍ର ବ୍ୟବସ୍ଥା ହେଇଥିଲେ ବି ପାଏନ୍ ବାହାରୁ ନାଇଥିବାରନୁ ବନେ ହଇରାଣ ହଉଛନ୍ ଲୋକେ। ଦେଖୁଛନ୍ ରୋଡ଼ରେ ଲୋକ ନେଇ ନା, ଖରାକେ ଡରି କରି ଲୋକମାନେ ସବୁ ଯେ ଯାହାର ଆଉ ଟାଉନ୍କେ ବି ନେଇ ଆସ୍ବାର୍, ଆଉ ଯେନ୍ମାନେ ଟାଉନ୍କେ ଆସୁଛନ୍ ସେମାନେ 10 ମିନିଟ୍ ବାସ୍ତେ ବାସ୍ତେ ଘରକେ ଫେରି ଯାଉଛନ୍। ଆଉ ମୁଇଁ ଆସିଥିଲି ଗୋଟେ ବିଶେଷ କାମରେ ଖଡ଼ିଆଲରେ, ଇ ଖରାକେ ଡରି କରି ମୁଇଁ ଗାଁକେ ଫେରି ନେଇ ପାର୍ବାର୍, ଏଇଟା ଛାଇ ତଳେ ଟିକେ ବିଶ୍ରାମ ନେଉଛୁ। ଖଡ଼ିଆଲରେ ପାନୀୟ ଜଳର ବ୍ୟବସ୍ଥା ନେଇ ନା କେନ୍ ପାଖେ ବି। ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଯେନ୍ ପ୍ରକାର ଖରା ହେଉଛେ, ଯାହା ଜଣାପଡ଼ୁଛି ଆଗକେ ବହୁତ ଖରା ବା ଅସହ୍ୟ ଖରା ହେଉଛେ ବର୍ତ୍ତମାନ। ବାଦଲ ବୁଲା ଟିକେ କଲେ ଯାଇକିରି ଘରୁ ବାହାରି ହେଉଛେ, ନହେଲେ ପୁରା ଯେନ୍ ତାତି ଯେନ୍ ପ୍ରକାର ଗରମ ହେଉଛେ ସେଠି ବିଲକୁଲ ସହି ନାଇଁ ହେବାର। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁ ଆର୍ ନୂଆପଡ଼ା ଖଡ଼ିଆଲୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ ଓଟିଭି। ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ମନାବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆର ଅଲଗା ସଂଗଠନମାନଙ୍କର ସାଙ୍ଗେ ସମନ୍ୱୟ ମିଟିଂ ହେଇଛେ। କଲେକ୍ଟରଙ୍କର ଅଧ୍ୟକ୍ଷତାରେ ବସିଥିବାର ଏହି ମିଟିଂରେ ଏସ୍ପି, ମହାନଗର ନିଗମ କମିଶନର, ଏଡିଏମ୍ଙ୍କ ସାଙ୍ଗେ ଭିନ୍ ଭିନ୍ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ରାମନବମୀ ଆର୍ ହନୁମାନ ଜୟନ୍ତୀକେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ମନାବାର ଲାଗି ମିଟିଂଟି କଥା ହେଇଥିଲେ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଖାସ୍ କରି ଲାଇନ୍ ଆର୍ ପିଇବାର ପାଇଁ ସୁବିଧା ଉପରେ ଫୋକସ୍ କରାହେବା ବୋଲିକିରି ଏଥି କଥା ହେଇଥିଲେ। ସେଟା ସୁରକ୍ଷାକେ ନଜରଥି ରଖିକରି ପୁଲିସ ପୋଷ୍ଟ ତରଫରୁ ଆଲୋଚନା ହେଇଥିଲା। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆର୍ ଅଲଗା ସଂଗଠନମାନେ ନିଜ ନିଜର ସମସ୍ୟା ଦରକାର ଉପରେ ମିଟିଂରେ କଥା ହେଇଥିଲେ। ରାମନବମୀ ଆଉ ହନୁମାନ ଜୟନ୍ତୀ ପର୍ବ କେମିତି ଶୃଙ୍ଖଳା ରହିକି ଭଲ ଭାବରେ ହେବ, ତା ପାଇଁ ଆମେ ଗୋଟେ କୋଡ଼ିନେସନ୍ ଆଣ୍ଡ ପିସ୍ କମିଟି ମିଟିଂ କରିଥିଲୁ। ସେ ମିଟିଂରେ ସବୁ ବିଭିନ୍ନ ଯେଉଁ ଆମର ସମ୍ବଲପୁରର କମିଟିଜ୍ ଅଛନ୍ତି, ହନୁମାନ ଜୟନ୍ତୀ କମିଟିଜ୍ ଅଛନ୍ତି, ଆଖଡ଼ା ଦଳ ଅଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ତାଙ୍କ ସହିତ ଡିଟେଲରେ ଆମେ ଏଇ ପର୍ବର ଯେଉଁ ଆରେଞ୍ଜମେଣ୍ଟ ପାଇଁ ଯାହା ପଦକ୍ଷେପ ନେବା କଥା ତା ବିଷୟରେ ଭଲ ଭାବରେ ଡିସ୍କସ୍ କରିଥିଲୁ, ତାଙ୍କ ସଜେସନ୍ ନେଇଥିଲୁ। ସବୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ମେମ୍ବର୍ସ, ଡିଫରେଣ୍ଟ ଆଖାଡ଼ା ଅର୍ଗାନାଇଜିଂ କମିଟି ମେମ୍ବର୍ସ ଯୋଗ ଦେଇଥିଲେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ବି ଆସିଥିଲେ, ଚର୍ଚ୍ଚା ହେଲା, ଏକ କୋଅର୍ଡ଼ିନେଟେଡ଼୍ ୱେରେ ଆକୁ ସକ୍ସେସ୍ଫୁଲି ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆରାଉଣ୍ଡ 30 ପ୍ଲାଟୁନ୍ସ ଫୋର୍ସ ଆମେ ସେଦିନ ୟୁଟିଲାଇଜ୍ କରିଛୁ। ବିଶ୍ୱ ସ୍ୱାସ୍ଥ୍ୟ ଦିନରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜର ଅଡିଟୋରିୟମ୍ଠାରେ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗମାନଙ୍କ ଲାଗି ହେଲ୍ଥି ଆଥଲେଟ୍ସ କାର୍ଯ୍ୟକ୍ରମ ହେଇଛେ, ସ୍ପେଶାଲ ଅଲମ୍ପିକ୍ସ ଭାରତ ଦ୍ୱାରା ହେଇଥିବାର ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଖେଳାଳିମାନଙ୍କର ହେଲ୍ଥ ଚେକଅପ୍ କରାହେଇଥିଲା। ସେ ଭିତରୁ ଯେନ୍ମାନେ ଖେଳିବାର ଲାଗି ଫିଟ୍ ଥିଲେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆହେଇଥିଲା। ଆଇଲା ଦିନେ ଏହି ଖେଳାଳିମାନଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ପେଶାଲ ଅଲମ୍ପିକ୍ସ ଲାଗି ତୟାର କରାହେବା। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ କରିଥିଲେ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଦେଶର ଭିନ୍ ଭିନ୍ ଜାଗାରେ ଏନ୍ତା କାର୍ଯ୍ୟକ୍ରମ କରି ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ଉତ୍ସାହିତ କରାହେଉଛେ। ଆମର ଯେଉଁ ମାନସିକ ଭିନ୍ନକ୍ଷମ ବା ବୌଦ୍ଧିକ ଦିବ୍ୟାଙ୍ଗ ପିଲାମାନେ ଘରେ ରହିଯାଇଛନ୍, ସେମାନଙ୍କର ସ୍ୱାସ୍ଥ୍ୟଗତ ଅନେକ ଅସୁବିଧା ରହିଛି,
ତେଣୁ ସେମାନେ ଆଜି ଯେଉଁ ସ୍ପେଶାଲ ଅଲିମ୍ପିକ୍ସ ଭାରତର ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଖେଳକୁଦ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବା ପାଇଁ ଯୋଗ୍ୟ ଅଛି କି ନାହିଁ, ସେଥି ନିମନ୍ତେ ସ୍ପେଶାଲ ଅଲିମ୍ପିକ୍ସ ଭାରତ ଏ 75ତମ ଅମୃତ ମହୋତ୍ସବ ଅବସରରେ ଆମର ବୌଦ୍ଧିକ ଭିନ୍ନକ୍ଷମମାନଙ୍କ ନିମନ୍ତେ ଏକ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରୁଛି। ଆତ୍ମସାହସଟା ବଢ଼ିବ, ଆଉ ଆମେ ବି ଚାହୁଁଛୁ ଯେ ସେମାନେ ଆମମାନଙ୍କ ଭିତରୁ ନିଜକୁ ଜଣେ ଭାବିପାରନ୍ତୁ, ତ ସେମାନେ କୌଣସି ତୁଳନାରେ କମ୍ ନୁହନ୍ତି, ତାଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆମେ ସବୁ ପ୍ରକାର ସହଯୋଗ କରିବୁ ସେମାନେ ଆଗକୁ ଆସିବା ପାଇଁ, ସୋ ଦ୍ୟାଟ୍ ସେମାନେ ଲାଇଫ୍ରେ କିଛି ଗୋଟେ କରିପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ନ ହୋଇକି ନିଜ ଗୋଡ଼ରେ ଠିଆ ହୋଇପାରିବାଟା ଆମେ ଚାହୁଁଛୁ, ସମସ୍ତେ ଚାହୁଁଛୁ। ଆଉ ସେଥିପାଇଁ ଆମେ ଯଦି କିଛି ଟିକେ କରିପାରିବୁ ଆମେ ନିଜକୁ ଧନ୍ୟ ମନେ କରିବୁ।